ବାମଣିଟା। କଣ କିରେ, କଣ କରୁଛ? ଆମେ ଦି ଜଣ ବହୁତ ଖୁସି ଅଛୁ, ଖୁସି ଅଛୁ। କାଇଁ ଏତେ ଖୁସି ବା? ଆମର ଜାଣିଛ, ଆମ ଚ୍ୟାନେଲରେ ନୁହଁ, ସାଉ ଏଣ୍ଟରଟେନମେଣ୍ଟରେ 101 ହେଇଗଲାଣି ସବସ୍କ୍ରାଇବର, ବୁଝିଲ? ହଁ, ଆଉ ଆଜି ଗୋଟେ କେକ୍ ଗୋଟେ କଣ କଲେ ହୁଅନ୍ତାନି? କେକ୍? ହୁଁ। କେକ୍ କିଣି ଦେଇକି ନେଇ ଆସିବା। କିଣିବା ଅପେକ୍ଷା ବଡ ରୋଷେଇଆ ଅଛ, ଗୋଟେ ରେସିପି କରିଦେଲେ ହୁଅନ୍ତାନି? ଦେଖିଲ, ମୋ ଝିଅ ବି କହିଲା। ଆଚ୍ଛା ହଉ, ମୋ ଝିଅ ଧନ। ମୋ ଟିକି ଝିଅ କହିଲାଣି ମାନେ ଧନ ଗୋଟେ ଘରେ ଆଜି କେକ୍ କେକ୍ ତିଆରି କରିବା ହବ। ସିଏ ଖାଇପାରିବ, ସିଏ ଟିକେ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଷ୍ଟିମ୍ କେକ୍ ଖାଇଛନ୍ତି ନା? ଖାଇଥିବେ ତ ନିଶ୍ଚିନ୍ତ। କି ଘରେ କରି ଖାଇଥିବେ ତ କି ବାହାରୁ କିଣିକି ଖାଇଥିବେ। ମୁଁ ଆଜି ଆପଣଙ୍କୁ କହିବି ଷ୍ଟିମ୍ କେକ୍ ରେସିପି। ମୁଁ ମାତ୍ର 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀର ନେଇଛି, ତାକୁ ବସେଇଲି। ବସେଇକି ଫୁଟି ସାରିଲା ପରେ ଭଲସେ ଫୁଟେଇବେ। ଯଦି ନ ଭଲସେ ଫୁଟେଇବେ, ଭଲ ଛେନା ବାହାରିବନି। ସେଥିରେ ଟିକେ ଲେମ୍ବୁ ଚୁପୁଡ଼ି ଦେବେ, ଗୋଟେ କି ଦେଢ଼ଟା ଲେମ୍ବୁ ଚୁପୁଡ଼ି ଦେବେ। ସିଏ ଫୁଟି ଫୁଟି ଛେନା ହେଇଯିବ। ଛେନା ପାଣି, କ୍ଷୀର ଆଉ ଛେନା ଯେତେ ଅଲଗା ହେଇଯିବେ, ତାକୁ ଗୋଟେ ଛଣାରେ ଛାଣିଦେବେ। ଗୋଟେ କନା ପକେଇକି ଛାଣିବେ। କନା ପକେଇକି ଛାଣିକି ପୁରା ଭଲସେ ଚୁପୁଡ଼ି ଦେବେ। ତାର ପାଣିଟା ପୁରା ନିଗାଡ଼ି ଯିବ, ଟିକିଏ ପାଣି ରହିବନି, ପୁରା ଏକଦମ ଶୁଖିଲା ଛେନା। ଦେଖୁଛନ୍ତି ତ ମୁଁ କେମିତି ଚୁପୁଡ଼ିଲି? ତାପରେ ଆପଣ କ'ଣ କରିବେ ନା, ଗ୍ରାଇଣ୍ଡର ଜଗ୍ରେ ତାକୁ ଟିକେ, ଯେହେତୁ ଗରମ ଅଛି ଆଉ ହାତ ତାର ଲଗେଇ ହେବ ନା, ଚାମଚରେ ଘାଣ୍ଟି ଦେବେ। ସେଥିରେ ଟିକେ ସିଝା କ୍ଷୀର ଅଳ୍ପ, ବେଶୀ ନାହିଁ, ଅଳ୍ପ ଅଳ୍ପ ଦେବେ, କାରଣ ତାର କ୍ୱାଣ୍ଟିଟି ନେଇକି। ଆଉ ଚିନି ଆପଣ ଯେତିକି ଖାଉଛନ୍ତି ସେତିକି ଦେବେ, ମିଠା କମ୍ ବେଶୀ କରିପାରିବେ। ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ପତଳା କରିବେନି, ଟିକେ ବହଳିଆ ବହଳିଆ ହେଇକି ରହିବ। ଦେଖୁଛନ୍ତି ତ କେମିତି ବ୍ୟାଟରଟା ହେଇଛି? ଆଉ ତାକୁ ସଜେଇବା ପାଇଁ ଆପଣ ଯାହା କେଶର ହଉ, ଚେରି ହଉ, ଆପଣଙ୍କ ପାଇଁ ଯାହା ଥିବ, ଘରେ ଯାହା ଆଭେଲେବଲ୍ ଥିବ, ତାକୁ ଆଣିକି ସଜେଇ ଦେବେ। ମୋ ପାଖରେ କାଜୁ କିସମିସ୍ ଥିଲା, ମୁଁ ସେଥିପାଇଁ ସଜେଇ ଦେଇଛି। ଆଉ ତାକୁ ହଁ ଅଧଘଣ୍ଟେ ବସେଇବେ କରେଇରେ। ଅଧଘଣ୍ଟେ ବସେଇ ସାରିଲା ପରେ ଦେଖିବେ, ଚେକ୍ କରିବେ ଚାମୁଚି ମାରିକି ଚାମୁ କେମିତି ହେଇଛି ରେସିପିଟା। ଆପଣମାନେ କମେଣ୍ଟରେ ଜଣେଇବେ ମୋତେ।